ସାଙ୍ଗମାନେ ଏହି ଝିଅଟି ମୋଚି ପାଖରେ ଜୋତା ଠିକ୍ କରୁଥିଲା। ମାତ୍ର ମୋଚିଟି ଝିଅଟିର ପାଦକୁ ଟଚ୍ କରିବାରୁ ଝିଅଟି ତା ଉପରେ ରାଗିଗଲା। କିନ୍ତୁ ମୋଚିଟି କହିଲା, ମ୍ୟାଡ଼ମ୍, ମୁଁ ଆପଣଙ୍କ ଜୋତାରେ ଗୋଟେ ଚିଠି ରଖୁଥିଲି, ଆପଣ ତାକୁ ପଢ଼ନ୍ତୁ। ଯେତେବେଳେ ଝିଅଟି ସେ ଚିଠିକୁ ଖୋଲିଲା, ସେ ଦେଖିଲା ଯେ ସେଥିରେ ଲେଖାଯାଇଛି କି ଆପଣ ଯେଉଁ ପୁଅ ସହ ଆସିଛନ୍ତି ସେ ଆପଣଙ୍କ ସହ କିଛି ଖରାପ କରିବାକୁ ଯାଉଛି। କିନ୍ତୁ ଝିଅଟି କହିଲା କି ସେ ତମ ବୟଫ୍ରେଣ୍ଡ ଓ ସେ ମୋ ସହ କିଛି ଖରାପ କରିବ ନାହିଁ। ତାପରେ ମୋଚି କହିଲା କି ମୁଁ ନିଜେ ଶୁଣିଛି ସେ କି ଆପଣଙ୍କୁ କିଡ଼୍ନାପ୍ କରିବ। ତାପରେ ମୋଚିଟି ଝିଅକୁ ଗୋଟେ ରୁମାଲ ଓ ବେହୋସ ମେଡିସିନ ଦେଇ କହିଲା କି ଯଦି କିଛି ସନ୍ଦେହ ଲାଗେ ତେବେ ଆପଣ ଏହାକୁ ଶୁଙ୍ଘାଇ ଦେବେ। ତାପରେ ଝିଅଟି ଯେତେବେଳେ ତା ବୟଫ୍ରେଣ୍ଡ ସହ ଯାଉଥିଲା, ତାକୁ କିଛି ସନ୍ଦେହ ଲାଗିବାରୁ ସେ ତା ବୟଫ୍ରେଣ୍ଡକୁ ବେହୋସ କରିଦେଲା। ସାଙ୍ଗମାନେ, ସେ ଝିଅ ସହ ଏମିତି କିଛି ହେଲା ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହୋଇଯିବେ। କିନ୍ତୁ ତା ପୂର୍ବରୁ ଆପଣ ଯଦି ଓଡ଼ିଶାର ଲୋକ ତେବେ ଭିଡ଼ିଓକୁ ଗୋଟେ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ କମେଣ୍ଟରେ ହର ହର ମହାଦେବ ଲେଖିଦିଅନ୍ତୁ। ପ୍ରକୃତରେ ସାଙ୍ଗମାନେ, ସେ ଝିଅଟିକୁ କିଡ଼୍ନାପ୍ କରିବାର ପ୍ଲାନ୍ଟି ସେ ମୋଚିଓ ତ ସାଙ୍ଗମାନଙ୍କରେ ହିଁ ଥିଲା।